ଆପଣ ଯଦି ଗେସ୍ କରିଦେଲେ ସେ ଆର୍ଟିଷ୍ଟ ନା ତାହେଲେ ମାନିବି ଯେ ହଁ ଓଡ଼ିଆ ସିନେମାକୁ ଦେଖନ୍ତି। ଯିବା ଯିବା ରେଡି। ଗେସ୍ କରିଦେଲେ କିଏ? ଅନାମୀ ସାପକୁ ଯେତେ କ୍ଷୀର ଦେଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର। ସେଦିନର ସେ ଯାତ୍ରାଟା ମତେ ଭାରି ବିଷାକ୍ତ ଭରି ଦେଇଥିଲା। ନଭୁଲେ ମିଶିଲା ସତରେ ମିଶିଲା ତ ଆଉ ଜଣଙ୍କର କାହିଁକିନା ବେଶୀ ଆସେନି। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ କାହାର? ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି ମୁଁ ବାଙ୍ଗାଲୋର ବାସୀମାନଙ୍କୁ ବହୁତ ଭଲ ପାଉଛି। ହେଲେ ଏତିକି କହିବି ଆମ ମନ୍ତ୍ରମୁଗ୍ଧ ଟିମ୍ ଆସିଛି ଆପଣମାନଙ୍କଠୁ କିଛି ଭଲ ପାଇବା ପାଇବା ପାଇଁ। ଫିଲ୍ମ ଦେଖିବାକୁ ଆସିବେ ତ? ଆସିବେ ତ? ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ।